ନବରଙ୍ଗପୁର ଜିଲ୍ଲା ଦାବୁଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ମନୋହର ରନ୍ଦାରୀ ସବୁବେଳେ କିଛି ନା କିଛି ଜନହିତକର କାର୍ଯ୍ୟ କରିଥାନ୍ତି ଏବଂ ସବୁବେଳେ ଚର୍ଚ୍ଚାରେ ରହିବାକୁ ବି ପସନ୍ଦ କରୁଥିବା ବିଧାୟକ ଏବେ ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବେ ତ ବର୍ଷା ଋତୁରେ ଅଧିକାଂଶ ମହିଳାମାନେ ବିଲରେ ଯାଇ କାମ କରୁଥିବା ସମୟରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳକୁ ଯାଇ ବିଲରେ କାମ କରୁଥିବା ମହିଳାମାନଙ୍କୁ ବର୍ଷାକୋଟ ଚା ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜିଠୁ ଆଉ ଏକ ପ୍ରୟାସ କରି ଦାବୁଗାଁ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ଗ୍ରାମକୁ ଯାଇ ସେହି ଗ୍ରାମର ପାଠ ପଢୁଥିବା କୁନି କୁନି ପିଲାମାନଙ୍କୁ ଭେଟି ସେମାନଙ୍କୁ ସ୍କୁଲ ବ୍ୟାଗ ପେନ୍ ଓ ଡ୍ରେସ୍ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବୃଦ୍ଧ ଓ ବୃଦ୍ଧା ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କୁ ମଧ୍ୟ ବର୍ଷା ଦିନ ପାଇଁ ଛତା ବାଣ୍ଟିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରବିବାର ପ୍ରଥମ ଦିନରେ ପାପଡ଼ାହାଣ୍ଡି ଶିବ ମନ୍ଦିର ପ୍ରାଙ୍ଗଣରେ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପାପଡ଼ାହାଣ୍ଡି ନୂଆସାହି ମେନ୍ ରୋଡ୍ ଓ ଭିତର ସାହି ପାଠ ପଢୁଥିବା ପ୍ରାୟ 50ରୁ ଉର୍ଦ୍ଧ କୁନି କୁନି ପିଲାମାନଙ୍କୁ ସ୍କୁଲ ବ୍ୟାଗ ପେନ୍ ଏବଂ ଡ୍ରେସ୍ ବଣ୍ଟନ କରିବା ସହ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କରିଛନ୍ତି। ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ବେଶ୍ ଖୁସି ଆଉ ଉତ୍ସାହର ଗ୍ରହଣ କରିଥିବା ବେଳେ ବିଧାୟକଙ୍କ ଏଭଳି କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟୁଛି।